ସୂର୍ଯ୍ୟଙ୍କ ପରେ ଏବେ ଦିଗପହଣ୍ଡିରେ ଲଢ଼ିବେ। 2009ରୁ ସ୍ୱାଗତ ସୂର୍ଯ୍ୟନାରାୟଣଙ୍କର ପାତ୍ରକୁ ଗତ ରହିଛି ଦିଗପହଣ୍ଡି। ଲଗାତାର ତିନି ଥର ସେ ବିଜେଡ଼ି ଟିକେଟରେ ବିଜୟ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିର ବଡ଼ ଚେହେରା ସୂର୍ଯ୍ୟ ପାତ୍ରଙ୍କ ପରଲୋକ ପରେ ଦିଗପହଣ୍ଡିରୁ ତାଙ୍କ ପୁଅ ବିକଳ୍ପ ପାତ୍ରକୁ ଟିକେଟ ଦେଇଛନ୍ତି ବିଜେଡ଼ି। ତାଙ୍କ ବିପକ୍ଷରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବ୍ରହ୍ମପୁର ସମ୍ପାଦକ ସିଦ୍ଧାନ୍ତ ମହାପାତ୍ର। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କ ପରଲୋକ ପରେ ଗୋଲମାଲିଆ ହୋଇଥିଲା ଦିଗପହଣ୍ଡି ରାଜନୀତି। ଦିନେ ସୂର୍ଯ୍ୟଙ୍କ ଘନିଷ୍ଠ ଥିବା ବିପିନ ପ୍ରଧାନ ସୂର୍ଯ୍ୟଙ୍କ ପୁଅ ବିପଳ ପାତ୍ରଙ୍କୁ ଚ୍ୟାଲେଞ୍ଜ ହୋଇଥିଲା। ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନର ବିପଳ ଝଟକା ହୋଇଥିବା ବେଳେ ଉଦ୍ୟମ ପରେ ବିପ୍ଳବଙ୍କ ହାତରୁ ଛଡ଼ାଇ ନେଇଥିଲା ଦିଗପହଣ୍ଡି। ବିଶୃଙ୍ଖଳା ପାଇଁ ବିପିନ ପ୍ରଧାନଙ୍କ ବିଳମ୍ବିତ ହୋଇଥିଲା ବିଜେଡ଼ି ପରେ ବିଜେପିର ସାମିଲ ହୋଇଥିବା ବେଳେ ବିପିନ ତେବେ ତାଙ୍କ ପ୍ରାର୍ଥୀ ନକରି ସିଦ୍ଧାନ୍ତ ମହାପାତ୍ରଙ୍କୁ ଭରସା କରିଛନ୍ତି ବିଜେପି।